नमस्कार। आज आमे एक एमिति विषय कथा हेबा जहा विश्वास रहस्य आ परंपरा रे भरपूर। आसंतु बुझिबा महाप्रभु जगन्नाथंकर सेही दिव्य लीला नवकळेबरर गभीर रहस्य को। प्रश्नटा ହିଁ ଟିକେ ଅଜବ ଲାଗୁଛି ନୁହେଁ କି? ଯିଏ ନିଜେ ଅମର, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ତାଙ୍କୁ ପୁଣି ଏକ ନୂଆ ଶରୀରର କ'ଣ ଦରକାର? ବାସ୍, ଏଇ ଗଭୀର ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି ନବକଳେବରର ପ୍ରକୃତ ଅର୍ଥ। ନବକଳେବର ଏହି ଶବ୍ଦକୁ ଟିକେ ଭାଙ୍ଗି ଦେଖିଲେ ନବ ମାନେ ହେଲା ନୂଆ ଆଉ କଳେବରର ଅର୍ଥ ହେଲା ଶରୀର। ତେଣୁ ଏହା ହେଉଛି ଏକ ପରମ୍ପରା ଯେଉଁଠି ଦେବତାମାନେ ନିଜର ପୁରୁଣା ଦାରୁ ବିଗ୍ରହକୁ ଛାଡ଼ି ଏକ ନୂଆ ବିଗ୍ରହରେ ପ୍ରବେଶ କରନ୍ତି। ଏହା ତାଙ୍କ ମାନବୀୟ ଲୀଳାର ଏକ ଅଂଶ। ତେବେ ପ୍ରଶ୍ନ ଉଠୁଛି, ଏହି ଦିବ୍ୟ ଶରୀର ବଦଳାଇବାର ଆବଶ୍ୟକତା କେବେ ପଡ଼େ ଆଉ କାହିଁକି? ଆସନ୍ତୁ ବୁଝିବା। ଆପଣ ଜାଣି ରଖନ୍ତୁ, ଏହା କିଛି ପ୍ରତିବର୍ଷ ହୁଏନି। ନା, ଆଦୌ ନୁହେଁ। ଏହା ଏକ ବହୁତ ବିରଳ ସମୟ, ଯାହାକି 8, 12 ଏପରିକି 19 ବର୍ଷରେ ଥରେ ଆସେ। ଯେବେ ହିନ୍ଦୁ ପଞ୍ଜିକାରେ ଯୋଡ଼ା ଆଷାଢ଼ ମାସ ପଡ଼େ, କେବଳ ସେହି ବର୍ଷ ହିଁ ଏହି ମହାପର୍ବ ଅନୁଷ୍ଠିତ ହୁଏ। ଆଚ୍ଛା, ତେବେ ଏହି ପୂରା ପ୍ରକ୍ରିୟାଟି ହେଉଛି ଏକ ଲମ୍ବା ଯାତ୍ରା, ଯାହାର ପ୍ରତିଟି ପାଦରେ ରହିଛି ନିର୍ଦ୍ଦିଷ୍ଟ ନୀତି ନିୟମ, ଦାରୁ ଖୋଜିବାରୁ ଆରମ୍ଭ କରି ଆତ୍ମାର ସ୍ଥାନାନ୍ତର ପର୍ଯ୍ୟନ୍ତ। ଆସନ୍ତୁ ଏ ଯାତ୍ରାର ପ୍ରତ୍ୟେକ ପର୍ଯ୍ୟାୟକୁ ଟିକେ ପାଖରୁ ଦେଖିବା। ତେବେ ସବୁଠାରୁ ପ୍ରଥମ କାମ ହେଲା ସେହି ଦିବ୍ୟ କାଠର ସନ୍ଧାନ, ଯେଉଁଥିରୁ ତିଆରି ହେବ ମହାପ୍ରଭୁଙ୍କ ନୂଆ ବିଗ୍ରହ। କଥାଟା ଆରମ୍ଭ ହୁଏ ମହାପ୍ରଭୁଙ୍କ ଆଜ୍ଞାମାଳାରୁ। ଏହାକୁ ପାଇବା ପରେ ଦୈତାପତି ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କର ସବୁଠୁ ନିକଟତମ ସେବକ ବୋଲି କୁହାଯାଏ, ସେମାନେ ବାହାରି ପଡ଼ନ୍ତି ଏକ କଠିନ ଯାତ୍ରାରେ। ଏହା କେବଳ କାଠ ଖୋଜିବା ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅନ୍ୱେଷଣ। ଆଉ ଏଇଠି ଦେଖନ୍ତୁ କେମିତି ମଣିଷର ଚେଷ୍ଟା ସହିତ ଭଗବାନଙ୍କ କୃପା ମିଶିଯାଏ। ଦୈତାପତିମାନେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଧାରଣା ଦିଅନ୍ତି ଆଉ ବିଶ୍ୱାସ କରାଯାଏ ଯେ ମା ନିଜେ ହିଁ ସ୍ୱପ୍ନାଦେଶ ଦେଇ ସେହି ଦିବ୍ୟ ଦାରୁ ବୃକ୍ଷର ଠିକଣା ବତେଇ ଦିଅନ୍ତି। ହେଲେ ଯେକୌଣସି ନିମଗଛକୁ ବାଛି ହେବନି, ଆଦୌ ନୁହେଁ। ଏଥିପାଇଁ ଏକ ବହୁତ ନିର୍ଦ୍ଦିଷ୍ଟ ତାଲିକା ଅଛି। ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥିବା ଦରକାର। ଏହାଛଡ଼ା ଗଛ ମୂଳରେ ସାପ ବସା, ପାଖରେ ଶ୍ମଶାନ ଆଉ ଗଛରେ କୌଣସି ପକ୍ଷୀ ବସା ବାନ୍ଧି ନଥିବ। ଭାବି ଦେଖନ୍ତୁ, ଏସବୁ ଲକ୍ଷଣ ଗୋଟିଏ ଗଛରେ ମିଳିବା କେତେ କଷ୍ଟ। ଠିକ୍ ଅଛି, ତେବେ ଦିବ୍ୟ ଦାରୁ ମିଳିଗଲା। ଏବେ ଆଗକୁ କ'ଣ? ଏବେ ଆରମ୍ଭ ହେବ ସେହି ବୃକ୍ଷରୁ ଦିବ୍ୟ ବିଗ୍ରହ ତିଆରି ହେବାର ପ୍ରକ୍ରିୟା। ସେ ଗଛକୁ ଏମିତି କାଟି ଦିଆଯାଏନି। ପ୍ରଥମେ ସେଠାରେ ଏକ ବିଶେଷ ଯଜ୍ଞ କରାଯାଏ, ବୃକ୍ଷକୁ ପବିତ୍ର କରାଯାଏ, ତାପରେ ଯାଇ ତାକୁ କଟାଯାଏ ଆଉ ଏକ ନୂଆ କରି ତିଆରି ହୋଇଥିବା ଶଗଡ଼ିରେ ବହୁତ ଶ୍ରଦ୍ଧାର ସହିତ ଶ୍ରୀମନ୍ଦିରକୁ ଅଣାଯାଏ। ଆଉ ଏଇଠୁ ସବୁ କାମ ପୂରା ଗୋପନୀୟ ଭାବରେ ହୁଏ। ଶ୍ରୀମନ୍ଦିର ଭିତରେ ଥିବା କୋଇଲି ବୈକୁଣ୍ଠରେ, ଯାହାକି ଦେବତାଙ୍କର ସମାଧିସ୍ଥଳ ବୋଲି କୁହାଯାଏ, ସେଇଠି ବାହାର ଦୁନିଆର ନଜରରୁ ଦୂରରେ ନୂଆ ବିଗ୍ରହଙ୍କୁ ଖୋଦେଇ କରାଯାଏ। ଏବେ ଆସନ୍ତୁ ସେହି ମୁହୂର୍ତ୍ତ ବିଷୟରେ ଜାଣିବା, ଯାହାକି ନବକଳେବରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ରହସ୍ୟମୟ ପର୍ଯ୍ୟାୟ, ବ୍ରହ୍ମ ପରିବର୍ତ୍ତନ। କଳ୍ପନା କରନ୍ତୁ, ମଧ୍ୟରାତ୍ରିର ସମୟ। ପୂରାପୂରି ସହରର ଆଲୁଅ ଲିଭେଇ ଦିଆଯାଏ। ସମ୍ପୂର୍ଣ୍ଣ ଅନ୍ଧକାର। ଆଉ ଚାରିଆଡ଼େ ଖାଲି ଗମ୍ଭୀର ନୀରବତା। ଆଉ ଏହି ସମୟର ନିୟମ ଅତ୍ୟନ୍ତ କଠୋର। ଯେଉଁ ବରିଷ୍ଠ ଦୈତାପତି ଏହି କାର୍ଯ୍ୟ କରନ୍ତି, ତାଙ୍କ ଆଖିରେ ପଟି ବନ୍ଧାଯାଇଥାଏ, ହାତରେ କପଡ଼ା ଗୁଡ଼ା ହୋଇଥାଏ, କାରଣ ସେହି ଦିବ୍ୟ ବସ୍ତୁକୁ ନା ଦେଖିହେବ, ନା ସିଧାସଳଖ ଛୁଇଁ ହେବ। ସେହି ଘନ ଅନ୍ଧାର ଭିତରେ ପୂଜାରୀ ପୁରୁଣା ବିଗ୍ରହଙ୍କ ଭିତରୁ ସେହି ରହସ୍ୟମୟ ବ୍ରହ୍ମକୁ ବାହାର କରି ନୂଆ ବିଗ୍ରହଙ୍କ ଭିତରେ ସ୍ଥାପନ କରନ୍ତି। ଏହି ବ୍ରହ୍ମ ହିଁ ମହାପ୍ରଭୁଙ୍କର ଜୀବନୀ ଶକ୍ତି ବା ଆତ୍ମା ବୋଲି ବିଶ୍ୱାସ କରାଯାଏ। ଆଉ ଅନୁଭୂତି? ଯେଉଁମାନେ ଏହି କାମ କରିଛନ୍ତି ସେମାନେ କୁହନ୍ତି ଯେ ସେହି ବ୍ରହ୍ମକୁ ସ୍ପର୍ଶ କଲେ ଏକ ଜୀବନ୍ତ ଧକ୍ ଧକ୍ କରୁଥିବା ହୃଦୟକୁ ଛୁଇଁଲା ଭଳି ଲାଗେ। କଳ୍ପନା କରନ୍ତୁ କେତେ ଅଲୌକିକ ସେ ଅନୁଭବ। ତେବେ ବ୍ରହ୍ମ ସ୍ଥାନାନ୍ତର ପରେ ପୁନର୍ଜନ୍ମର ଏହି ଚକ୍ର ପୂରା ହେବାର ଶେଷ ପର୍ଯ୍ୟାୟ ଆସିଯାଏ। ତେବେ ଦୁଇଟି ବିଗ୍ରହଙ୍କର କ'ଣ ହୁଏ? ଯେଉଁ ପୁରୁଣା ବିଗ୍ରହରୁ ବ୍ରହ୍ମ ବାହାରିଯାଏ, ତାକୁ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ, ଯାହାକୁ କୁହାଯାଏ ପାତାଳି। ଆଉ ଯେଉଁ ନୂଆ ବିଗ୍ରହରେ ବ୍ରହ୍ମ ସ୍ଥାପିତ ହୁଏ, ସେମାନେ ପ୍ରସ୍ତୁତ ହୋଇଯାଆନ୍ତି ରଥଯାତ୍ରାରେ ଆମ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଶେଷରେ ନବକଳେବର ସେହି ଗୋଟିଏ ମହାନ ସତ୍ୟକୁ ବୁଝାଏ, ଯାହା ଆମେ ଗୀତାରେ ପଢ଼ିଛୁ। ଆତ୍ମା ଅମର, ତାର କେବେ ବିନାଶ ନାହିଁ, କେବଳ ଶରୀର ହିଁ ବଦଳେ। ଏହି ଦିବ୍ୟ ଲୀଳା ମାଧ୍ୟମରେ ମହାପ୍ରଭୁ
ଆମକୁ ଜନ୍ମ ମୃତ୍ୟୁର ଚକ୍ର ଦେଖାନ୍ତି ଆଉ ଏହି ସନ୍ଦେଶ ଦିଅନ୍ତି ଯେ ଚେତନା ହିଁ ଶାଶ୍ୱତ ସତ୍ୟ। ଜୟ ଜଗନ୍ନାଥ।